ଗଞ୍ଜାମ ସୋରଡ଼ା ଥାନା ବରାଡ଼ି ଗାଁ ନିକଟ ବାନ୍ଥୁଳି ନଦୀରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବରାଡ଼ି ଗ୍ରାମର ଅଶୋକ ପଣ୍ଡା। ଅଶୋକ ପ୍ରତିଦିନ ଭଳି ନିଜ ଜମିକୁ ଚାଷ କରିବା ପାଇଁ ଯାଇଥିଲେ। କାମ ସାରି ନଦୀରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ଗଣ୍ଡରେ ବୁଡ଼ି ଯାଇଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ଥାନାରେ ନିଖୋଜ ରିପୋର୍ଟ କରିଥିଲେ। ପରିବାର ଲୋକ ଖୋଜିବାକୁ ନଦୀକୁ ଯାଇଥିଲେ, ସେଠାରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ସୋରଡ଼ା ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇ ଅଧିକ ତଦନ୍ତ କରୁଛି। ଅଭିଷୋଜନ ସରୋଜ ମିଶ୍ରଙ୍କ ରିପୋର୍ଟ, କାମ୍ୟାବ ଟିଭି।